ଓଡ଼ିଶାର ପରିଚୟ କିଏ, ଓଡ଼ିଆ ଜାତିର ପରିଚୟ କିଏ? ପ୍ରଭୁ ଜଗନ୍ନାଥ ନା ନବୀନ ପଟ୍ଟନାୟକ? ଅହଙ୍କାରର ସବୁ ସୀମା ଟପି ଯାଉଛନ୍ତି ବିଜେଡ଼ିର ନେତା ଆଉ ନେତ୍ରୀ। ସେ ଭାବୁଛନ୍ତି ଯେ ଓଡ଼ିଶାର ଇତିହାସ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ ହୋଇଛି ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ଚାଲୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନା ଏମାନେ ଓଡ଼ିଶାର ଅସ୍ମିତାକୁ ବୁଝୁଛନ୍ତି, ନା ଓଡ଼ିଶାର ସ୍ୱାଭିମାନକୁ ବୁଝୁଛନ୍ତି, ନା ଓଡ଼ିଶାର ଇତିହାସକୁ ଜାଣିଛନ୍ତି। ଆଜି ଟପିକ୍ ଥିଲା ରୋକଠୋକରେ ନମ୍ରତା ବନାମ ଅହଙ୍କାର, ଏବଂ ଏଥିରେ ଭାଗ ନେଇଥିବା ବିଜେଡ଼ି ନେତ୍ରୀ ଯାହା କହିଲେ ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ। ସବୁ ସୀମା ଟପିଗଲେ ଅହଙ୍କାରର, ଏବଂ କହିଲେ ଯେ ପ୍ରଭୁ ଜଗନ୍ନାଥଙ୍କର ପରିଚୟ ବିଶ୍ୱରେ ତିଆରି କରିଛନ୍ତି ନବୀନ ପଟ୍ଟନାୟକ। ଶୁଣି ନିଅନ୍ତୁ ଏ ବିଜେଡି ନେତ୍ରୀ ପୁରୀର ଏ ମ୍ୟାଡାମ ଅରୁଣିମା ନନ୍ଦ କଣ କହିଛନ୍ତି, ଟିକେ ଶୁଣି ନିଅନ୍ତୁ। ଶୁଣନ୍ତୁ, ନବୀନ ପଟ୍ଟନାୟକ ଯୋଗୁଁ ଆଜି ବିଶ୍ୱ ଦରବାରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିଚୟ ସୃଷ୍ଟି ହୋଇପାରିଛି। ନବୀନ ପଟ୍ଟନାୟକ ଯୋଗୁଁ ମ୍ୟାଡାମ କଣ କହୁଛନ୍ତି, ମାନେ ପ୍ରଭୁ ଜଗନ୍ନାଥଙ୍କର ପରିଚୟ ନାହିଁ ନବୀନ ପଟ୍ଟନାୟକ କରିଛନ୍ତି? ଶୁଣନ୍ତୁ, ନବୀନ ପଟ୍ଟନାୟକ ଯୋଗୁଁ ଆଜି ବିଶ୍ୱ ଦରବାରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିଚୟ ସୃଷ୍ଟି ହୋଇପାରିଛି। ନବୀନ ପଟ୍ଟନାୟକ ଯୋଗୁଁ ମ୍ୟାଡାମ କଣ କହୁଛନ୍ତି, ମାନେ ପ୍ରଭୁ ଜଗନ୍ନାଥଙ୍କର ପରିଚୟ ନାହିଁ ନବୀନ ପଟ୍ଟନାୟକ କରିଛନ୍ତି? ଶୁଣନ୍ତୁ, ନବୀନ ପଟ୍ଟନାୟକ ଯୋଗୁଁ ଆଜି ବିଶ୍ୱ ଦରବାରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିଚୟ ସୃଷ୍ଟି ହୋଇପାରିଛି। ଶୁଣିଲେ ତ, ଅରୁଣିମା ମ୍ୟାଡାମ କହୁଛନ୍ତି ଯେ ବିଶ୍ୱରେ ପ୍ରଭୁ ଜଗନ୍ନାଥଙ୍କ ପରିଚୟ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ। ଲଜ୍ଜିତ ହେବା କଥା ମ୍ୟାଡାମ, ଆପଣ ପୁରୀରେ ଥାଇକି ଆପଣ କହୁଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ ପରିଚୟ ନବୀନ ବାବୁ ସୃଷ୍ଟି କରିଛନ୍ତି? ସାରଳା ଦାସଙ୍କୁ ଗୌଣ କରାଗଲା, ବଳରାମ ଦାସଙ୍କୁ ଗୌଣ କରାଗଲା, ହରେକୃଷ୍ଣ ମହତାବଙ୍କୁ କରାଗଲା, କିନ୍ତୁ ଶେଷରେ ପ୍ରଭୁ ଜଗନ୍ନାଥଙ୍କୁ ନବୀନ ବାବୁଙ୍କଠୁ ଗୌଣ କରିଦେଲେ। ଇଏ ସାଙ୍ଘାତିକ ଷଡ଼ଯନ୍ତ୍ର, ଏବଂ ତାମିଲ ବାବୁଙ୍କୁ ଖୁସି କରିବା ପାଇଁ ଆପଣ ଭୁଲ ବି ମାନୁନାହାନ୍ତି, କହୁଛନ୍ତି ଯାହା କହିଛନ୍ତି ଠିକ୍ କରିଛନ୍ତି। ଏବଂ ବିଡ଼ମ୍ବନା ଯେ ଆମ ପରିଚୟ, ଆମ ଅସ୍ମିତା ସବୁ ନବୀନ ବାବୁ ହେଇଗଲେ, ପ୍ରଭୁ ଜଗନ୍ନାଥ ନୁହନ୍ତି। ତା ଆଗରୁ ବିବାଦ ଘେରକୁ ଆସିଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଭରି ସଭାରେ କହିଲେ ଯେ ଏ ଓଡ଼ିଆ ଜାତିର ବଡ଼ ପରିଚୟ ନବୀନ ପଟ୍ଟନାୟକ। ପ୍ରଭୁ ଜଗନ୍ନାଥଙ୍କ ନାଁ କହିଲେନି, ମାନେ ତାଙ୍କ ପାଇଁ ନବୀନ ପଟ୍ଟନାୟକ ହେଇପାରନ୍ତି ଆଜ୍ଞା, ଓଡ଼ିଶାବାସୀଙ୍କ ପାଇଁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ପ୍ରଭୁ ଜଗନ୍ନାଥ ହିଁ ଆମ ପରିଚୟ। ଶୁଣି ନିଅନ୍ତୁ, ପ୍ରତାପ ଦେବ, ଅମର ପଟ୍ଟନାୟକ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଏମାନେ ସମସ୍ତେ କ'ଣ କହିଛନ୍ତି, ଟିକେ ଶୁଣି ନିଅନ୍ତୁ। ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ କାହା ସେ ଆୟ ଆଜି ଆପଣ ଭାରତ ବର୍ଷ ଯେକୌଣସି ଯିବେ, ଯଦି ଆପଣ କହିବେ ୟୁଆର ଫ୍ରମ୍ ଓଡ଼ିଶା, ଯଦି ଆପଣ ଓଡ଼ିଶା ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ। ମହାପ୍ରଭୁ ଜଗନ୍ନାଥ ଇଜ୍ ଡାଇରେକ୍ଟଲି ନବୀନ ପଟ୍ଟନାୟକ। ମହାପ୍ରଭୁ ଜଗନ୍ନାଥ ଇଜ୍ ଡାଇରେକ୍ଟଲି ନବୀନ ପଟ୍ଟନାୟକ। ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ହି ଇଜ୍ ନଟ୍ ଏ ନର୍ମାଲ ହ୍ୟୁମାନ ବିଙ୍ଗ। ଓଡ଼ିଶା ଜାତିର ସବୁଠୁ ବଡ଼ ପରିଚୟ ଅନରେବୁଲ ସିଏମ୍ ନବୀନ ପଟ୍ଟନାୟକ। ହି ଇଜ୍ ନଟ୍ ଏ ନର୍ମାଲ ହ୍ୟୁମାନ ବିଙ୍ଗ। ଓଡ଼ିଶା ଜାତିର ସବୁଠୁ ବଡ଼ ପରିଚୟ ଅନରେବୁଲ ସିଏମ୍ ନବୀନ ପଟ୍ଟନାୟକ। ବିଜେପିର ପୁରୀ ଲୋକସଭା ପ୍ରାର୍ଥୀଙ୍କର ସ୍ଲିପ୍ ଅଫ୍ ଟଙ୍ଗ ହେଲା, ଏବଂ ସିଏ କହିଲେ ଯେ ପ୍ରଭୁ ଜଗନ୍ନାଥ ମୋଦିଙ୍କର ବଡ଼ ଭକ୍ତ, ଏବଂ ଏଥିପାଇଁ ଭୁଲ କରିକି କ୍ଷମା ପ୍ରାର୍ଥନା କଲେ, ଉପବାସ କଲେ କି ମହାପ୍ରଭୁ ତମରେ ପୁଅକୁ, ତମରେ ଛୁଆକୁ ଆପଣ କ୍ଷମା କରନ୍ତୁ, ମୁଁ 3 ଦିନ ଉପବାସ କରିବି। ଉପବାସ କରିକି ପଶ୍ଚାତ୍ତାପ କରିବି କି ଅଜାଣତରେ ସ୍ଲିପ୍ ଅଫ୍ ଟଙ୍ଗ ହେଇ ଗୋଟିଏ ଚ୍ୟାନେଲକୁ ଯାହା ଭୁଲ ବାଇଟଟା ହେଇଗଲା ତାକୁ ମୁଁ ଠିକ୍ କରିବି। କିନ୍ତୁ ଏଇଠି ଯେଉଁମାନେ ଅଛନ୍ତି, ଅମର ପଟ୍ଟନାୟକ କହିଲେ ନବୀନ ପଟ୍ଟନାୟକ ଜଗନ୍ନାଥ, ଏଠି ପ୍ରତାପ ଦେବ ଅଛନ୍ତି, ସେ କହିଲେ ଯେ ସାରା ଦେଶରେ ପରିଚୟ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏକଥା କହିଲେ ଯେ ଓଡ଼ିଶାର ପରିଚୟ, ଓଡ଼ିଶାର ପରିଚୟ ହେଉଛନ୍ତି ନବୀନ ପଟ୍ଟନାୟକ। ଲଜ୍ଜିତ ହେବା କଥା ଆପଣମାନଙ୍କୁ, ଏବଂ ନବୀନ ପଟ୍ଟନାୟକ ଯେ ମୁଖିଆ, ସେ ଟ୍ୱିଟ୍ କଲେ ସମିତ ପାତ୍ରଙ୍କ ରିଆକ୍ସନକୁ ନେଇକି, ଯେଉଁଟା ଭୁଲ କରିଛନ୍ତି ସେ ଭୁଲ ବି ମାଗିଛନ୍ତି, କିନ୍ତୁ ଥରେ ବି ଏମାନଙ୍କୁ ତାଗିଦ କଲେନି, ଥରେ ବି ତାଗିଦ କରିନାହାନ୍ତି, ତା ମାନେ ସେ ଖୁସି ହେଉଛନ୍ତି। ଏବଂ ଆମ ପରିଚୟ କିଏ, ଏବଂ ଆମ ଗର୍ବ, ଆମ ଗୌରବ, ଆମ ଅସ୍ମିତା, ଆମ ସ୍ୱାଭିମାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆରମ୍ଭ, ସେଇଠି ହିଁ ଚାଲିଛି, ଏବଂ ସେ ହିଁ ଆମ ଅସ୍ମିତାର ପରିଚୟ, ଆମ ସ୍ୱାଭିମାନ। କିନ୍ତୁ ବିଡ଼ମ୍ବନା ଯେ ଅରୁଣିମା ମ୍ୟାଡ଼ାମଙ୍କ ଭଳିଆ କିଛି ବିଜେଡ଼ି ନେତ୍ରୀ ଏତେ ଅହଙ୍କାରୀ ହୋଇଗଲେଣି ଯେ ସେ କହୁଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ ପରିଚୟ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ ବିଶ୍ୱରେ, ଏବଂ ଅହଙ୍କାରର ଚରମ ସୀମାକୁ ସେ ଟପିଗଲେଣି।
अहंकार एटी जल जल हो दिशुची जहाँ आज रोकथोक अरुणिमा मैडम पाखे देखागला और सी एभली वक्तव्य रखिपारे। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।